ରାଜ୍ୟରେ 24 ଘଣ୍ଟାରେ 925 କରୋନା ପଜିଟିଭ୍, ଖୋର୍ଦ୍ଧାରୁ ସର୍ବାଧିକ 168, ସୁନ୍ଦରଗଡ଼ରୁ 88 ଆକ୍ରାନ୍ତ। ସେପଟେ ମୃତ୍ୟୁରେ ଲାଗୁନି ବ୍ରେକ୍, ପୁଣି 22 ଜୀବନ ନେଲା ଭାଇରସ। ଭିଜିଲାନ୍ସ ହେଲରେ ପୋଲିସ କମ୍ୟୁନିକେସନ ବିଭାଗର ଅତିରିକ୍ତ ଏସ୍ପି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତ୍ରିନାଥ ମିଶ୍ରଙ୍କ ଘରେ ରେଡ୍, 11 ଜାଗାରେ ଏକକାଳୀନ ଚଢ଼ାଉ। ଛେଳି ଚୋର ସନ୍ଦେହରେ ଗାଁ ଦାଣ୍ଡରେ କଙ୍ଗାରୁ କୋର୍ଟ, ଦୁଇ ଯୁବକଙ୍କୁ ଉଲଗ୍ନ କରି ଗଛରେ ବାନ୍ଧି ପିଟିଲେ ଗ୍ରାମବାସୀ। ମୟୂରଭଞ୍ଜ ଉଦଳାର ବଳଦମରା ଗାଁରେ ଅଭାବନୀୟ ଦୃଶ୍ୟ। ସରିଲା ପ୍ରଚାର, ଏବେ ପ୍ରାର୍ଥୀଙ୍କର ପରୀକ୍ଷାର ସମୟ। ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ, 11 ଜିଲ୍ଲାକୁ ଗଲେ ପୋଲିଂ ପାର୍ଟି, 30 ଜିଲ୍ଲାରେ ମତଦାନ ପାଇଁ ପ୍ରସ୍ତୁତି। ରାଜ୍ୟରେ କମିବ ଶୀତ, 24 ଘଣ୍ଟା ପରେ ରାଜ୍ୟରେ 3-5 ଡିଗ୍ରୀ ଯାଏଁ ବଢ଼ିବ ରାତ୍ରି ତାପମାତ୍ରା। ସେପଟେ 18 ହାଲୁକା ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଏବଂ ଆଜିଠାରୁ ଆରମ୍ଭ ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମେଳା, କୋଭିଡ କଟକଣାରେ 3 ଦିନ ଧରି ଚାଲିବ ଯାତ୍ରା। ବିନା ଭକ୍ତରେ କେବଳ ସାଧୁ ସନ୍ଥଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା। ଗାଦିର ଚାରିଦ୍ୱାରରେ ଜଳିବ ଝାଡ଼ାବତୀ।